ନମସ୍କାର ଦର୍ଶକ ବନ୍ଧୁ, ମୋ ରୋଷେଇଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ଥିଲା ରବିବାର। ଭାବିଲି ମାର୍କେଟରୁ କିଛି ନନଭେଜ୍ ଆସିବ। ଏତେ ସମୟ ୱେଟ୍ କଲା ପରେ ବି କିଛି ନନଭେଜ୍ ଆସିଲାନି। କିନ୍ତୁ ଆଜି ମୋର ନନଭେଜ୍ ଖାଇବାର ଇଚ୍ଛା ଥିଲା। ଭାବିଲି କ'ଣ କରିବି? ମନେ ପଡ଼ିଗଲା ମୋର ଶାଶୁ ଦେଇଥିବା ଶୁଖୁଆ କଥା। ଭାବିଲି ଆଜି ଶୁଖୁଆ ବେସର କରିକି ଖାଇବି। ଆଉ ତାପରେ ମୁଁ ଚାଲିଲି ଶୁଖୁଆ ବେସର କରିବା ପାଇଁ। ଦେଖନ୍ତୁ, ଏବେ ମୁଁ ଶୁଖୁଆ ବେସର କେମିତି କରୁଛି। ଆପଣମାନେ ବି ଏମିତି ଶୁଖୁଆ ବେସର ବନାନ୍ତୁ ଘରେ ସୋରିଷ ମସଲା ଦେଇକି। ଦେଖନ୍ତୁ, ଏବେ ମୋ ଶୁଖୁଆ ବେସର ହେଇ ଆସିଲାଣି ଆଉ ଏପଟେ ଭାତ ବି ମୋର ହେଇ ଆସିଲାଣି। ଏବେ ମୋର ଶୁଖୁଆ ବେସର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆସିଲୁ ଖାଇବାକୁ। ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ସବୁ କରିଛି। ଭାତ, ଡାଲି, ଆଳୁ ଚୋଖା, ପାମ୍ପଡ଼, ତା ସହିତ ଅଛି ଆଜିର ସ୍ପେଶାଲ ଶୁଖୁଆ ବେସର, ତା ସହିତ ବଡ଼ିଚୁରା ଆଉ ଆଚାର ନେଇଛୁ। ଯଦି ମାଛ, ଚିକେନ ଆଣି ନ ଦିଅନ୍ତି, ତାହେଲେ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ଶୁଖୁଆ ବେସର ଆଉ ଗରମ ଭାତ ସହିତ ଖାଇକି କୁହନ୍ତୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।